ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ବନେଇବା ମିଠାର ଗୋଟେ ନୂଆ ରେସିପି, ଛେନା ଝିଲି। ତ ପ୍ରଥମେ ଛେନା ଝିଲି ବନେଇବା ପାଇଁ ଆମେ ଶିରା ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ରେ ଗୋଟେ କପ୍ ଚିନି ନେଇଛି। ତ ଯେଉଁ କପ୍ରେ ଚିନି ନେଇଥିବେ, ସେଇଥିରେ ଦେଢ଼ କପ୍ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ଦେଇଛି ଚିନି, ବଡ଼ଦାନା ଚିନି। ତାକୁ ଟିକେ ଆମେ ଗୋଳେଇବା, ଚିନିଟା ଯେମିତି ମେଲ୍ଟ ହେଇଯିବ। ତାପରେ ତିନିରୁ ଚାରିଟା ଗୁଜୁରାତି ଦେଇଦେବେ। ତାପରେ ତାକୁ ଗୋଳେଇବେ। ଦେଖନ୍ତୁ, ଏଇଠି ଚିନିଟା ମେଲ୍ଟ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ତାକୁ ସାଇଡ଼୍ କରି ମିଲ୍କ ଗରମ କରିବା। ମିଲ୍କ ବି ଏବେ ହେଇ ଉତୁରି ପଶିଲାଣି। ତ ଗ୍ୟାସ୍ଟାକୁ ସିମ୍ରେ କରିଦେଇ ଭିନେଗାର ଦେବା। ଭିନେଗାର ଡାଇରେକ୍ଟ ଦେବାନି, ଭିନେଗାର ଟିକେ ପାଣି ମିଶାଇ ତାକୁ ଗୋଳେଇବା। ଏଇଠି ଦେଖନ୍ତୁ, ଛେନା ବି ଛିଡ଼ିଗଲା। ତ ଆମେ ଛେନାକୁ ଏମିତି ଛାଣିଦେବା। ଦେଖନ୍ତୁ, ଏମିତି ଛାଣି ତାପରେ ଟିକେ ଭଲ ପାଣି ଦେଇଦେବେ, ଯେମିତି ଭିନେଗାରର ସ୍ମେଲଟା ପଳେଇବ। ଦେଖନ୍ତୁ, ଏଇଠି ଥାଳିକି ମୁଁ କାଢ଼ିଦେଇଛି ଛେନା। ତ କାଢ଼ି ସାରିଲା ପରେ ସୁଜି ଗୋଟେ ସ୍ପୁନ୍, ମଇଦା ଗୋଟେ ସ୍ପୁନ୍ ଦେଇଦେଇଛି, ଗୁଜୁରାତି ଦୁଇଟା, ଚିନି ଗୋଟେ ସ୍ପୁନ୍ ଦେଇଦେଇଛି ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଇଛି। ଦେଇସାରିଲା ପରେ ଏମିତି ତାକୁ ଟିକେ ହାତରେ ଚକଡ଼ିବେ। ତାପରେ ଗୋଟେ ସାଇଡ଼କୁ କରି ଏମିତି ଆଗ ପଛ ଆଗ ପଛ କରି ଏମିତି ସବୁତକ ଚକଡ଼ିବେ। ଯଦି ଚକଡ଼ା ଟିକେ ଶୁଖିଲା ଥାଏ ବା ହାର୍ଡ଼ ଥାଏ, ତାହେଲେ ଆଉ ଟିକେ ପାଣି ବି ଆପଣ ଦେଇ ଚକଡ଼ି ପାରିବେ। ଦେଖନ୍ତୁ, ଏବେ ଚକଡ଼ା ଟିକେ ହେଇ ହେଇ ଆସିଲାଣି। ଦେଖନ୍ତୁ, ଚକଡ଼ାଟା ଯେତେ ପ୍ଲେନ୍ ହେବ, ସ୍ମୁଥ୍ ହେବ, ଛେନା ଝିଲି ସେତେ ଭଲ ହେବ। ତ ଏବେ ଆମେ ତିଆରି କରିବା ଛେନା ଝିଲି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଆଣି ତାକୁ ଏମିତି ଗୋଲ କରି, ତାପରେ ଏମିତି ଲମ୍ବା ଆକାର ଦେଇକିନି ତାକୁ ଏମିତି ବନେଇବେ। ଦେଖନ୍ତୁ, ଛେନା ଝିଲି କେମିତି ବନା ହେଉଛି। ତ ଏମିତି ଗୋଟେ ପରେ ଗୋଟେ ଆପଣ ବନେଇବେ। ଦେଖନ୍ତୁ, ଏଠି ବନା ସରିଯାଇଛି। ତ କଢ଼େଇରେ ତେଲ ଦେବା। ତେଲ ଗରମ ହେଇଗଲେ ତାକୁ ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ପରେ ଗୋଟେ ଛେନା ଝିଲି ଦେବା। ଏକା ସାଙ୍ଗରେ ଦେବାନି, ଦେଲେ ଲାଗିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଛେନା ଝିଲି ହେଇ ହେଇ ଆସିଲାଣି। ଯେଉଁପଟ ନ ହେଇଥିବ, ତାକୁ ଆଉ ଟିକେ ଓଲଟେଇ ଦେବା। ଏବେ ହେଇଯାଇଛି, ତ ଛାଣିଦେବା। ଛାଣିକି ଆମେ ଶିରାରେ ଦେଇଦେବା। ଦେଖନ୍ତୁ, ଶିରା ଆଗରୁ ହେଇଥିଲା। ଯଦି ଶିରାଟା ଥଣ୍ଡା ହେଇଯାଇଥାଏ, ତାକୁ ଆଉ ଟିକେ ନଖ ଉଷୁମ କରିଦେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଛେନା ଝିଲି। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।